ହ୍ୟାଲୋ ପିଲାମାନେ, ତୁମକୁ ଆଉ ଥରେ ସ୍ୱାଗତ ମୋର ମୋ ଟ୍ୟୁସନ୍ କ୍ଲାସ୍ ଅନଲାଇନ୍ କୋଚିଂ କ୍ଲାସେସ୍କୁ। ପୁଣି ଆଜି ଆମେ ଗୋଟିଏ ଅନ୍ୟ ଏକ ସୁନ୍ଦର ଗୀତ ଆମେ ପଢ଼ିବା, ଯେଉଁଥିରେ କି ଆମେ ପୁଣି ସେ ବର୍ଷା ବିଷୟରେ ହିଁ ପଢ଼ିବା। ଆମେ ଗଲା କ୍ଲାସ୍ରେ ବର୍ଷା ବିଷୟରେ ପଢ଼ିଥିଲେ, ତୁମେ ଯଦି ସେ ଭିଡ଼ିଓଟି ଦେଖିନାହୁଁ ତାହେଲେ ପୁଣି ମୋର ପ୍ଲେ ଲିଷ୍ଟକୁ ଯାଇ ସେ ଭିଡ଼ିଓଟି ଦେଖିନିଅ। ଚାଲ ପିଲାମାନେ, ଆମେ ଆଜି ଅନ୍ୟ ଏକ ରେନ୍ ପାଠ ବିଷୟରେ ପଢ଼ିବା। ଦେଖ ପିଲାମାନେ, ଏଇଠି ଗୋଟେ ଚିତ୍ରରେ ପ୍ରଥମେ ତୁମେ ଦେଖ ଯେ କ'ଣ ହେଉଛି। ଗୋଟେ ମାଆ ତା ପିଲା ତା'ର ସାନ ଭାଇଟିକୁ ଧରୁଛି ଏବଂ ବଡ଼ ଭାଇଟି ରାସ୍ତାରେ ଯାଉଛି, କିନ୍ତୁ ହଁ ରାସ୍ତାରେ କ'ଣ ହେଉଛି ପିଲାମାନେ, ବର୍ଷା ହେଉଛି। କିନ୍ତୁ ବର୍ଷାରେ ସେ ବଡ଼ ପିଲାଟି କ'ଣ ଧରିଛି, ଗୋଟେ ଅମ୍ବ୍ରେଲା ଧରିଛି, ଛତାଟିଏ ଧରିଛି। ବୁଝିପାରୁଛ ପିଲାମାନେ, ହେଇ ଦେଖ ଛତାଟିଏ ଧରିଛି, ଆଉ ଏଇଟା କ'ଣ ହେଉଛି, ବର୍ଷା ହେଉଛି। ଆଉ ଏଇ ଛୋଟ ପିଲାଟା ହେଉଛି ଆଉ ତାଙ୍କ ମାଆ। ବୁଝିପାରୁଛ ପିଲାମାନେ, ଏଇଟା ହେଉଛି ଗଲା ରେନ୍ ପାଠର ଅନ୍ୟ ଏକ ଅଂଶ। ବୁଝିପାରୁଛ ପିଲାମାନେ, ଏଇ ପାଠରେ ପିଲାମାନେ ଦେଖ ସେ କ'ଣ କହୁଛନ୍ତି, ଦ ରେନ୍ ଇଜ୍ ରେନିଂ ଅଲ୍ ଏରାଉଣ୍ଡ। ଦେଖ ପିଲାମାନେ, ସେ କହୁଛି କି କ'ଣ, ନା ଦ ରେନ୍ ଇଜ୍ ରେନିଂ ଅଲ୍ ଏରାଉଣ୍ଡ, ବର୍ଷା ବର୍ଷୁଅଛି। ଦ ରେନ୍ ଇଜ୍ ରେନିଂ, ପିଲାମାନେ ଗୋଟେ ବଢ଼ିଆ କନସେପ୍ଟଟେ ମନେ ରଖ, ରେନ୍ ରେନ୍କୁ ଆମେ ଭର୍ବ ଭାବରେ ୟୁଜ୍ କରିପାରିବା ଆଉ ନାଉନ୍ ଭାବରେ ମଧ୍ୟ ୟୁଜ୍ କରିପାରିବା। ରେନ୍ ଆମେ ଯଦି କହିବା ଦେର୍ ଇଜ୍ ରେନିଂ ନାଉ, ମାନେ ବର୍ତ୍ତମାନ ବର୍ଷୁଅଛି। କିନ୍ତୁ ମୁଁ ଯଦି କହିବି ଆଇ ଡୋଣ୍ଟ ଲାଇକ୍ ରେନ୍, ମାନେ ମୁଁ କହୁଛି ଏଠିରେ ମୁଁ ବର୍ଷାକୁ ପସନ୍ଦ କରିନି, ମାନେ ବର୍ଷା ଋତୁ ମୋତେ ଇଚ୍ଛା ନୁହଁ। ତ କିନ୍ତୁ ପିଲାମାନେ ଏହା ବହୁତ କଷ୍ଟ ଅଟେ ଯେ ରେନ୍ କେଉଁଠି ନାଉନ୍ ଭାବରେ ବ୍ୟବହାର ହୋଇଛି ଏବଂ କେଉଁଠି ଭର୍ବ ଭାବରେ ବ୍ୟବହାର ହୋଇଛି, ତାହା ବାକ୍ୟରେ ହେଉଥିବା ରେନ୍ର ହୋଇଥିବା ପ୍ରୟୋଗକୁ ନେଇ ଆମେ ଜାଣିପାରିଥାଉ। ବୁଝିପାରିଲ ପିଲାମାନେ, ହଁ ଏଠି ଦେଖ ଦ ରେନ୍ ଇଜ୍ ରେନିଂ ଅଲ୍ ଏରାଉଣ୍ଡ। ଏଠି ପିଲାମାନେ ଦେଖ ରେନ୍ ପ୍ରଥମ ରେନ୍ଟା ନାଉନ୍ଟା, ରେନ୍ ଇଜ୍ ରେନିଂ, ବର୍ଷା ବର୍ଷୁଅଛି। ବୁଝିପାରୁଛ ପିଲାମାନେ, ହେଲ୍ପିଂ ଭର୍ବ ପ୍ଲସ୍ ଭର୍ବରେ ଆଇ ଏମ୍ ଜି ନା, ଛୁଛ ଅଛି ଛୁଛି ଏମିତି ହେବ। ଦ ରେନ୍ ଇଜ୍ ରେନିଂ, ବର୍ଷା ବର୍ଷୁଅଛି, ଅଲ୍ ଏରାଉଣ୍ଡ ଚାରିଆଡ଼େ। ବୁଝିପାରୁଛ, ଚାରିଆଡ଼େ ଅଲ୍ ଏରାଉଣ୍ଡ ମାନେ କ'ଣ, ଏଇଟାକୁ ଲେଖି ରଖ, ଅଲ୍ ଏରାଉଣ୍ଡ ମାନେ ଗୋଟେ ୱାର୍ଡ଼, ଏମିତି ମନେ ରଖ, ଅଲ୍ ଏରାଉଣ୍ଡ ଚାରିଆଡ଼େ ହେଲା। ଦ ରେନ୍ ଇଜ୍ ରେନିଂ ଅଲ୍ ଏରାଉଣ୍ଡ, ବର୍ଷା ବର୍ଷୁଅଛି ଚାରିଆଡ଼େ। ଇଟ୍ ଫଲ୍ସ ମାନେ ଏହା ପଡ଼େ, ଏହା ପଡ଼େ, ଅନ୍ ମାନେ ଉପରେ, ଆଛା କା ଉପରେ, ଯେବେ ବି ପ୍ରିପୋଜିସନ୍ ଆସେ, ଫର୍ ଆସିଲା ପାଇଁ, କା ପାଇଁ, ଏବାଉଟ୍ ଆସିଲା ବିଷୟରେ, କା ବିଷୟରେ, ଇନ୍ ଆସିଲା ରେ କେଉଁଥିରେ ବା କାହିଁରେ, ଏପରି ତୁମେ ଯଦି ପଢ଼ିବ ତାହେଲେ ଇଂଲିଶଟାକୁ ତୁମେ ଭଲସେ ବୁଝିପାରିବ। ଯେମିତିକି ଏଠି ଇଟ୍ ଫଲ୍ସ ମାନେ ଏହା ପଡ଼େ, ଅନ୍ ମାନେ ଉପରେ, ତୁମେ ଭାବିବ ଯେ କାହା ଉପରେ, ଅନ୍ ଯଦି ଆସିଲା ଉପରେ କାହା ଉପରେ ପଡ଼େ, ନା ତା'ର ଉତ୍ତରଟା ତୁମକୁ ପରେ ମିଳିବ, ତା ପରେ ପରେ। ଯେମିତିକି ଏଠି ଅଛି ଫିଲ୍ଡ, ଫିଲ୍ଡ ଉପରେ ପଡ଼େ, ଇଟ୍ ଫଲ୍ସ ମାନେ ଏହା ପଡ଼େ ଅନ୍ ଫିଲ୍ଡ, ଫିଲ୍ଡ ଉପରେ ହେଲା। ଏଣ୍ଡ ଟ୍ରିଜ୍ ଏବଂ ଟ୍ରି ଉପରେ ମଧ୍ୟ, ଗଛ ଉପରେ, ଆଚ୍ଛା ଫିଲ୍ଡର ଅର୍ଥ କ'ଣ, ଫିଲ୍ଡର ଅର୍ଥ ପଡ଼ିଆ, ପଡ଼ିଆ ଉପରେ ପଡ଼େ ଆଉ ଗଛ ଉପରେ ପଡ଼େ, କ'ଣ କ'ଣ ପଡ଼େ, ଇଟ୍ ଫଲ୍ସ ଏହା ପଡ଼େ, ଏହା ପଡ଼େର ଅର୍ଥ କ'ଣ ଏଠି, ନା ବର୍ଷା ପଡ଼େ, ବର୍ଷା ପଡ଼େ ପଡ଼ିଆ ଉପରେ ଏବଂ ଗଛ ଉପରେ। ପୁଣି ଚାଲ ନେକ୍ସଟ ଲାଇନ୍କୁ ଆମେ ଯିବା, ଇଟ୍ ରେନ୍ସ ଅନ୍ ଦ ଅମ୍ବ୍ରେଲା ହିୟର୍ ମାନେ କ'ଣ, ଇଟ୍ ରେନ୍ସ ଏହା ଆହୁରି ମଧ୍ୟ ବର୍ଷେ, କେଉଁଠି, ନା ଅନ୍ ଦ ଅମ୍ବ୍ରେଲାସ, ଅନ୍ ଦ ଅମ୍ବ୍ରେଲା ମିନ୍ସ ଆର ଅର୍ଥ କ'ଣ, ନା ଅନ୍ ଅମ୍ବ୍ରେଲା ମାନେ ଅମ୍ବ୍ରେଲାର ଉପରେ, ଯେଉଁ ଅମ୍ବ୍ରେଲାଟା ମୁଁ ଧରିଛି, ସେ ବଡ଼ ବାବୁଟା କହୁଛି ଯେ ମୁଁ ଯେଉଁ ଅମ୍ବ୍ରେଲାଟା ଏଠାରେ ଧରିଅଛି, ଏଠାରେ ମୁଁ ଯେଉଁ ଅମ୍ବ୍ରେଲାଟା ଧରିଅଛି ହିୟର, ବୁଝୁଛୁ ନା ନାହିଁ, ତେଣୁକରି ଏଠି ଦି ଲାଗିଛି, ସିଏ ଯେଉଁ ଅମ୍ବ୍ରେଲାଟା ଧରିନି ପିଲାମାନେ, ସିଏ ଅମ୍ବ୍ରେଲା ଉପରେ ବସୁଛି, ତେଣୁକରି ଏଠି କ'ଣ ଲାଗିଛି, ଦି ଲାଗିଛି, ବୁଝିପାରୁଛୁ, ହଁ। ଇଟ୍ ରେନ୍ସ ଅନ୍ ଦ ଅମ୍ବ୍ରେଲା ମାନେ
ଏହା ବର୍ଷେ ମାନେ ବର୍ଷ ଅଛି ଅଣ୍ଡା ଅମ୍ବ୍ରେଲାସ ମାନେ ବର୍ଷ ମୋ ଧରିଥିବା ଅମ୍ବ୍ରେଲା ଉପରେ ଛତା ଉପରେ ହିୟର ଏଠାରେ ଏଣ୍ଡ ଦେଖ ପିଲାମାନେ ଏଣ୍ଡ ଅନ୍ ଦ ସିପ୍ସ ଏଟ୍ ସି ଏଟ୍ ସି ଏଟ୍ ସିର ଅର୍ଥ କ'ଣ ସମୁଦ୍ର ଠାରେ ଦେଖ ଏଟ୍ ସି ମାନେ ସମୁଦ୍ର ଠାରେ କ'ଣ ହୁଏ ଅନ୍ ଦ ସିପ୍ସ ମାନେ ସିପ୍ ଉପରେ ବୁଝିପାରୁଛ ଇଟ୍ ରେନ୍ସ ଦେଖ ପିଲାମାନେ ଟିକେ ହଁ ଇଟ୍ ରେନ୍ସ ଅନ୍ ଦ ଅମ୍ବ୍ରେଲା ହିୟର ବର୍ତ୍ତମାନ ଏଠାରେ ଅମ୍ବ୍ରେଲା ଉପରେ ପଡ଼ୁଛି କିନ୍ତୁ ଏ ସି ପାଖରେ କେଉଁଠି ପଡ଼ୁଛି ମାନେ ସିରେ ସମୁଦ୍ରରେ ସିପ୍ ଉପରେ ପଡ଼ୁଛି ସିପ୍ ମାନେ ଜାହାଜ ବୁଝିପାରିଲ ହଁ ଏଠାରେ କେଉଁଠି ପଡ଼ୁଛି ଅମ୍ବ୍ରେଲା ଉପରେ ଇଟ୍ ରେନ୍ସ ଅନ୍ ଦ ଅମ୍ବ୍ରେଲା ହିୟର ହିୟର ମାନେ ଏଠାରେ କିନ୍ତୁ ଏଟ୍ ସି ସମୁଦ୍ର ଠାରେ ଅନ୍ ଦ ସିପ୍ସ ମାନେ ସମୁଦ୍ର ଉପରେ ପଡ଼େ ଇଟ୍ ରେନ୍ସ ଅନ୍ ଦ ଅମ୍ବ୍ରେଲା ହିୟର ଏଠାରେ ବର୍ଷା ଅମ୍ବ୍ରେଲା ଉପରେ ପଡ଼ୁଅଛି ଏବଂ ସମୁଦ୍ର ଠାରେ କେଉଁ ଉପରେ ପଡ଼ିଯାଉଛି ଜାହାଜ ଉପରେ ପଡ଼ୁଅଛି ଚାଲ ଆଗକୁ ଯିବା ରେନ୍ ଅନ୍ ଦ ଗ୍ରୀନ୍ ଗ୍ରାସ ଆହୁରି କ'ଣ ହୁଏ ରେନ୍ ମାନେ ବର୍ଷା ହୁଏ ଏଠି ଭର୍ବ ରୂପରେ ବ୍ୟବହାର ହୋଇଛି ନାଉନ୍ ଭାବିବନି ରେନ୍ ମାନେ ବର୍ଷା ହୁଏ ହେଲା ଅନ୍ ଦ ଗ୍ରୀନ୍ ଗ୍ରାସ ଗ୍ରୀନ୍ ଗ୍ରାସ ମାନେ କ'ଣ ସବୁଜ ଘାସ ପିଲାମାନେ ଦେଖୁଛ ଏଇଠି ସବୁଜ ଘାସ ଅଛି ଏ ସବୁଜ ଘାସ ଉପରେ ମଧ୍ୟ ବର୍ଷା ହୁଏ ରେନ୍ ବର୍ଷା ହୁଏ ଅନ୍ ଦ ଗ୍ରୀନ୍ ଗ୍ରାସ ଗ୍ରୀନ୍ ଗ୍ରାସ ଉପରେ ଏଣ୍ଡ ରେନ୍ ଅନ୍ ଦ ଟ୍ରିଜ୍ ରେନ୍ ମାନେ ବର୍ଷା ହୁଏ ଆହୁରି କେଉଁଠି ଏବଂ ବର୍ଷା ହୁଏ ଅନ୍ ଦ ଟ୍ରିଜ୍ ଗଛ ଉପରେ ମଧ୍ୟ ଏଣ୍ଡ ରେନ୍ ଅନ୍ ଦ ହାଉସ୍ ଟପ୍ ଆହୁରି ମଧ୍ୟ ବର୍ଷା ହୁଏ ଅନ୍ ଦ ହାଉସ୍ ଟପ୍ ଘରର କେଉଁଠି ଶୀର୍ଷ ଉପରେ ମାନେ ଘରର ଛାତ ଉପରେ ହାଉସ୍ ଟପ୍ ବୁଝିପାରୁଛନ୍ତି ଘର ଉପରେ ରେନ୍ସ ଅନ୍ ଦ ହାଉସ୍ ଟପ୍ ବଟ୍ ନଟ୍ ଅପନ୍ ମି ମାନେ ବଟ୍ର ଅର୍ଥ କ'ଣ କିନ୍ତୁ ନଟ୍ ଅପନ୍ ମି ଅପନ୍ ମାନେ ଉପରେ ମି ମାନେ ମୋର ବା ମୋତେ ମୋର କିନ୍ତୁ ନଟ୍ ଅପନ୍ ମି ମାନେ ମୋର ଉପରେ ନୁହଁ ଆରେ ଭଲ କଥା ସେ ଛତାଟା ଧରିଛି ତା ଉପରେ କେମିତି ସେ ବର୍ଷା ହେଇଥାନ୍ତା ଠିକ୍ ନା ତ ନଟ୍ ଅପନ୍ ମି କିନ୍ତୁ ବଟ୍ ନଟ୍ ଅପନ୍ ମି ମୋ ଉପରେ ନୁହଁ ବୁଝିପାରିଲ ପିଲାମାନେ ଆମେ ଆଉ ଥରେ ସ୍ପିଡ଼ରେ ପାଠଟାକୁ ପଢ଼ିଦେବା ଯାହାଦ୍ୱାରା ଆମର ରିଭିଜନ୍ ହେଇଯିବ ଆଉ ମନେ ବି ରହିଯିବ ଦ ରେନ୍ ଇଜ୍ ରେନିଂ ଅଲ୍ ଏରାଉଣ୍ଡ ବର୍ଷା ଚାରିଆଡ଼େ ବର୍ଷେ ଇଟ୍ ଫଲ୍ସ ଅନ୍ ଦ ଫିଲ୍ଡ ଆଣ୍ଡ ଟ୍ରିଜ୍ ଏହା କ୍ଷେତ ଉପରେ ପଡ଼େ ପଡ଼ିଆ ଉପରେ ପଡ଼େ ଏବଂ ଗଛ ଉପରେ ମଧ୍ୟ ପଡ଼େ ଇଟ୍ ରେନ୍ସ ଅନ୍ ଦ ଅମ୍ବ୍ରେଲା ହିୟର୍ ଏଠାରେ ଅମ୍ବ୍ରେଲା ଉପରେ ବର୍ଷା ପଡ଼େ ଏଟ୍ ସି ସମୁଦ୍ର ଠାରେ କିନ୍ତୁ ଜାହାଜ ଉପରେ ମଧ୍ୟ ବର୍ଷା ହୋଇଥାଏ ଗ୍ରାସ୍ ଗ୍ରୀନ୍ ଗ୍ରାସ୍ ରେନ୍ ଅନ୍ ଦ ଗ୍ରୀନ୍ ଗ୍ରାସ୍ ମାନେ ଘାସ ପଡ଼ିଆ ଉପରେ ସବୁଜ ଘାସ ପଡ଼ିଆ ଉପରେ ମଧ୍ୟ ବର୍ଷା ହୋଇଥାଏ ରେନ୍ସ ଅନ୍ ଦ ଟ୍ରି ଗଛ ଉପରେ ମଧ୍ୟ ବର୍ଷା ହୋଇଥାଏ ଏଣ୍ଡ ରେନ୍ ଅନ୍ ଦ ହାଉସ୍ ଟପ୍ ଘରର ଛାତ ଉପରେ ମଧ୍ୟ ଘର ଉପରେ ମଧ୍ୟ କ'ଣ ହୋଇଥାଏ ବର୍ଷା ହୋଇଥାଏ ବଟ୍ ନଟ୍ ଅପନ୍ ମି କିନ୍ତୁ ମୋ ଉପରେ ନୁହଁ ଥ୍ୟାଙ୍କ ୟୁ ପିଲାମାନେ ଆଜି ଆମର ଅନ୍ୟ ଏକ ଚାପ୍ଟରଟି ସରିଗଲା ଆର ପର ଭିଡ଼ିଓରେ ମୁଁ ତୁମକୁ ଆର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିକିରି ଆର କୋଶ୍ଚିନ୍ ଆନ୍ସର୍ ଡାକିଦେବି ଆଉ ହଁ ଯଦି ତୁମକୁ ଭିଡ଼ିଓଟା ଭଲ ଲାଗିଲା ତାହେଲେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଇଂଲିଶକୁ ସହଜରେ ବୁଝିବା ଭଳି ଭିଡ଼ିଓ ପାଇବା ପାଇଁ ତୁମମାନେ ମୋ ଚ୍ୟାନେଲକୁ ବା ତୁମର ଚ୍ୟାନେଲକୁ ମୋ ଟିଉସନ୍ କ୍ଲାସ୍ ମୋର ଟିଉସନ୍କୁ ତୁମେ ସବସ୍କ୍ରାଇବ୍ କର ବେଲ୍ ଆଇକନ୍କୁ ପ୍ରେସ୍ କର ଯାହାଦ୍ୱାରା କ'ଣ ହେବ ହଁ ତୁମେ ମୋର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ଖୁବ୍ ଶୀଘ୍ର ପାଇଯିବ ହଁ ଲାଇକ୍ କରିବାକୁ କିନ୍ତୁ ଭୁଲିବ ନାହିଁ ହଁ ଯଦି ପାର ସବସ୍କ୍ରାଇବ୍ ସହିତ ସେୟାର ବି କରିଦେବ ଥ୍ୟାଙ୍କ ୟୁ ଥ୍ୟାଙ୍କ୍ ୟୁ।